I'm not afraid.
سندر لوكو نرتيا او انرجيتك پرفارمنس جدي ام کہبا
ତାହେଲେ ଭୁଲ ହେବ ନାହିଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ଦେବପ୍ରସାଦ ମିଶ୍ର ଏବଂ ଶ୍ରୀ ପ୍ରକାଶ ମଲ୍ଲିକ ମହୋଦୟଙ୍କୁ ସେ ମଞ୍ଚକୁ ଆସିବେ ସୁଦୂର ବଲାଙ୍ଗୀରରୁ ଆସିଥିବା ଦୁଲଦୁଲି ନୃତ୍ୟ ଦଳଙ୍କୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ଦେବପ୍ରସାଦ ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରକାଶ ମଲ୍ଲିକ ମହୋଦୟ ଆପଣ ମଞ୍ଚକୁ ଆସିବେ ଏବଂ ସମ୍ମାନିତ କରିବେ ଆମର ଆମନ୍ତ୍ରିତ କଳାକାରମାନଙ୍କୁ ଦେବପ୍ରସାଦ ମିଶ୍ର ଏବଂ ପ୍ରକାଶ ମଲ୍ଲିକ ଏହାଙ୍କର ଅତୁଳନୀୟ ସହଯୋଗ ଆଦିବାସୀ କମ୍ୟୁନିଟି ପ୍ରତି ରହିଛି ଏ ଆଦିବାସୀ ମହୋତ୍ସବ ତାଙ୍କର ସହଯୋଗ ବିନା କରିବା ବଡ଼ କଷ୍ଟକର ହୋଇଥାନ୍ତା ନିଶ୍ଚିତ ଭାବରେ और इसके बाद आइए लौट चलते हैं।